ତେବେ ଆଜି ଯେହେତୁ ସୁଭଦ୍ରା ଯୋଜନାର ଯେଉଁ ରଥ ରହିଛି ତାର ଲୋକାର୍ପଣ ଉତ୍ସବ ରହିଛି ବର୍ତ୍ତମାନ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚୁଛନ୍ତି ଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପଣ୍ଡା ପ୍ରତିକ୍ରିୟା ରଖୁଥିଲେ ଏ ସିଧାସଳଖ ଚିତ୍ର ଏବଂ ଆପଣମାନେ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଛନ୍ତି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଉତ୍ତର ଦେଇ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପଣ୍ଡା ତାଙ୍କ ମୁଣ୍ଡରେ କ୍ୟାପ୍ ମଧ୍ୟ ପିନ୍ଧାଇ ଦେଉଛନ୍ତି ସୁଭଦ୍ରା ସଚେତନତା ରଥର ଲୋକାର୍ପଣ ଉତ୍ସବ ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଯୋଗଦେବା ଅବସରରେ ଏହି ସିଧାସଳଖ ଚିତ୍ର ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ସେଠାରୁ ଯୋଡ଼ି ହେଉଛନ୍ତି ଦିବ୍ୟ ଆମେ ଦେଖିପାରୁଛୁ ଭିଜୁଆଲ୍ ମାଧ୍ୟମରେ ଯାହାଙ୍କ ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଯୋଉ ମହାତ୍ମା ଗାନ୍ଧୀ ମାର୍ଗରେ ଯେଉଁଠି ଏଇ ରଥର ଶୁଭାରମ୍ଭ କରାଯିବ ରଥ ଯୋଉଠୁ ଗଢିବା ଆରମ୍ଭ କରିବ ମୁଖ୍ୟମନ୍ତ୍ରୀ ନିଜେ ପତାକା ଦେଖାଇ ଏଇ ଯୋଉ ରଥକୁ ଶୁଭାରମ୍ଭ କରିବେ ତ ସେ ସ୍ଥଳରେ କିଛି ଭିତରେ କାର୍ଯ୍ୟ ଆରମ୍ଭ ହବ ଆପଣ ସିଧା ଭିଜୁଆଲ ଦେଖୁଛନ୍ତି ଏବଂ ଏଇ ଯୋଉ ସୁଭଦ୍ରା ସଚେତନତା ରଥର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏଇ ଯୋଉ ରଥ ଗୁଡିକ ଗାଁ ଠୁ ନେଇ ବ୍ଲକ ପର୍ଯ୍ୟନ୍ତ ବ୍ଲକ ନେଇ ଜିଲ୍ଲା ପର୍ଯ୍ୟନ୍ତ ଜିଲ୍ଲା ଠୁ ନେଇ ସଦର ମହକୁମା ରାଜ୍ୟ ସ୍ତରୀୟ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗା ବୁଲିବ ଲୋକଙ୍କୁ ସଚେତନ କରିବ ଆଜିଠୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଏ ରଥ ଗଢିବ ଏବଂ ପ୍ରତି ଯୋଉ ରଥ ପାଇଁ ଜଣେ ଲେଖାଏଁ ଯୋଡ଼ା ରଥ ରହିବେ ଯେଉଁମାନେ ଲୋକଙ୍କୁ ସଚେତନ କରେଇବେ ସେ ସୁଭଦ୍ରା ଯୋଜନାକୁ ନେଇ ତାଙ୍କ ମନରେ ଯୋଉ କନଫ୍ୟୁଜନ୍ ଅଛି ଯୋଉ ଦ୍ୱନ୍ଦ୍ୱ ଅଛି ସେ ଦ୍ୱନ୍ଦ୍ୱ ଦୂର କରିବେ ସେମାନେ କିଭଳି ସୁଭଦ୍ରା ଯୋଜନାରେ ଆବେଦନ କରିବେ କଣ କରିବାକୁ ହେବ କିଭଳି ସେମାନେ ଜନସେବା କେନ୍ଦ୍ର ଅଙ୍ଗନବାଡି ଯୋଉମାନେ ୱାର୍କର ଅଛନ୍ତି କିମ୍ବା ମୋ ସେବା କେନ୍ଦ୍ର ହଉ ବ୍ଲକ କାର୍ଯ୍ୟାଳୟ ହଉ ପଞ୍ଚାୟତ କମିଟି କାର୍ଯ୍ୟାଳୟ ହଉ ଏସବୁ ଜାଗାରୁ କିଭଳି ପାଇବେ ସେମାନେ ସୁଭଦ୍ରା ବସ୍ ପାଇବେ କିଭଳି ତାକୁ ଫିଲଅପ୍ କରିବେ କିଭଳି ଆବେଦନ କରିବେ କେଉଁଠି ଆବେଦନ କରିବେ ଏ ନେଇ ପ୍ରତ୍ୟେକ ତଥ୍ୟ ଏଇ ସଚେତନତା ରଥ ମାଧ୍ୟମରେ ସେମାନେ ପାଇପାରିବେ ପ୍ରତ୍ୟେକ ତଥ୍ୟ ଏଇ ସଚେତନତା ରଥ ମାଧ୍ୟମରେ ନିଶ୍ଚିତ ଭାବରେ ଲେଖାଯାଇଛି ଯାହାକୁ ଆଧାର କରି ଜଣେ ସୁଭଦ୍ରା ହିତାଧିକାରୀ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ସବୁ ବ୍ୟବସ୍ଥା କରାଯାଇଛି ରାଜ୍ୟ ତରଫରୁ ସେଥିପାଇଁ ଆଜି ଏ ସଚେତନତା ରଥ ଗଢାଯାଉଛି ଆଜିଠୁ 16 ତାରିଖ ପର୍ଯ୍ୟନ୍ତ ଏ ସଚେତନତା ରଥ ଗଢିବ ରାଜ୍ୟର ପ୍ରତ୍ୟେକ ବ୍ଲକ ପ୍ରତ୍ୟେକ ଗାଁରେ ପହଞ୍ଚିବ ଏବଂ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯୋଉ ଦ୍ୱନ୍ଦ୍ୱ ରହିଛି ଯେଉଁଭଳି ଭାବରେ ମୁଖ୍ୟ ବା ଯୋଉ ହିତାଧିକାରୀ କିଭଳି ତାଙ୍କ ମନରେ କୌଣସି ଟିକେ ବି ଦ୍ୱନ୍ଦ୍ୱ ନ ରହିବ ତାହା ହେଉଛି ଏଇ ସଚେତନତା ରଥର ମୂଳ ଉଦ୍ଦେଶ୍ୟ ଏବଂ ଆପଣ ଦେଖିପାରୁଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଏକାମର ବିଧାୟକ ଭୁବନେଶ୍ୱର ମେୟର ତା ସହିତ ମିଶନ ଶକ୍ତି ସଚିବ ସମସ୍ତ ଉନ୍ନୟନ କମିଶନର ସମସ୍ତେ ଉପସ୍ଥିତ ରହିଛନ୍ତି ଷ୍ଟେଜରେ ଏବଂ ଆଉ କିଛି ସମୟ ଭିତରେ ଆରମ୍ଭ ହବ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବେ ତାଙ୍କ ସହିତ ଆପଣ ଦେଖୁଛନ୍ତି ମୁଁ ଯଦି ଷ୍ଟେଜରେ କହୁଥିଲି ଉପମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ଉନ୍ନୟନ କମିଶନର ତା ସହିତ ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ ଏବଂ ତା ସହିତ ଭୁବନେଶ୍ୱର ଏକାମର ବିଧାୟକ ସେଭଳି ଭୁବନେଶ୍ୱର ମେୟର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ଭିତରେ ଏଇ ଯୋଉ ରଥ ଗୁଡିକ ରହିଛି ସଚେତନତା ରଥ ଗୁଡିକ ଏଗୁଡିକୁ ଏଠାରେ ଗଡାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସରକାରୀ ଆକୁ ଶୁଭାରମ୍ଭ କରିବେ ଏବଂ ଏହି ରଥ ଗୁଡିକ ରାଜ୍ୟର ପ୍ରତ୍ୟେକ ଗାଁ ବ୍ଲକରେ ପହଞ୍ଚିବ ସମସ୍ତ ମହିଳାମାନେ ଯେଉଁମାନେ ସୁଭଦ୍ରା ଯୋଜନା ସାମିଲ ହେବା ପାଇଁ ଯୋଗ୍ୟ ଅଛନ୍ତି ଯେଉଁମାନେ ସାମିଲ ହେବାକୁ ଚାହୁଁଛନ୍ତି ତାଙ୍କ ମନରେ ଯଦି କୌଣସି ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱ ଦୂର କରିବ ଏ ସଚେତନତା ରଥ ମୂଳ ଉଦ୍ଦେଶ୍ୟ ସେଇ କାର୍ଯ୍ୟକ୍ରମ ଲକ୍ଷ୍ୟ ଯାହା ରଖାଯାଇଛି ଯେ କିଭଳି ଭାବରେ ଯୋଉ ଦ୍ୱନ୍ଦ୍ୱ ରହୁଛି ଗହଳି କରୁଛନ୍ତି କିଛି ପୂର୍ବରୁ କହୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପଣ୍ଡା ଯେ ଲୋକମାନଙ୍କ ଭିତରେ ବା ଯୋଉ ମହିଳା ହିତାଧିକାରୀ ମାନେ ରହିଛନ୍ତି ତାଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନ ରହୁ ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସେ ସ୍ୱତନ୍ତ୍ର ରଥ ଗଢା ହେଉଛି ତା ସହିତ ଯେ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀ ଏହି ଯୋଜନା ସାମିଲ ନ ହେଉଛନ୍ତି ସେ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ ତ ଲୋକେ ବା ହିତାଧିକାରୀ ମାନେ କୌଣସି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କୌଣସି ଗହଳି ନକ୍ତି ଭିଡ଼ ନକରି ସୁବିଧାଜନକ ଭାବରେ ନିଜର ଆବେଦନ କରନ୍ତୁ ଏବଂ ଭାବନ୍ତୁ ନାହିଁ ଯେ କୌଣସି ଡେଡ୍ଲାଇନ୍ ରହିଛି ଡେଡ୍ଲାଇନ୍ ମୁତାବକ ଯେ ନ ହୋଇପାରୁଛି ଆମକୁ ଟଙ୍କା ମିଳିବ ନାହିଁ ଏ କଥା ମନେ ରଖନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଯାଏ ସୁଭଦ୍ରା ଯୋଜନାରେ ସମସ୍ତ ହିତାଧିକାରୀ ସାମିଲ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଯାଏ ଏହିଭଳି ଭାବରେ ଆବେଦନ ପ୍ରକ୍ରିୟା ଚାଲିବ ଏବଂ ଟଙ୍କା ମଧ୍ୟ ଦିଆଯିବ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପଣ୍ଡା କହିଛନ୍ତି ଏବଂ
जो छोट छोट भ्रांति सृष्टि कराऊ सोशल मीडिया जरिया से कथा मध्ये कहिसेंती जे जेहेतु एते बड़ फ्लैगशिप कार्यक्रम रही तो ताकु नेकरी किछि निर्दिष्ट लोक सोशल मीडिया रे किछि भ्रांत धारणा सृष्टि करबा चेष्टा करछंती किंतु से सबुरु महिला हिताधिकारी माने बा सुभद्रा हिताधिकारी माने दूरे रहंतु कोनोसी भ्रांत मेसेज को समान विश्वास करंतु नाही। सीधा सड़क भाव में टोल फ्री नंबर रही सहित सुभद्रा पोर्टाल रही माध्यम रे आपण जानिपर सहित जो सचेतनता रथ गड़ू यादारा आपण मैं जानपर जे कौन करने को हम जदि आपण को आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी बुलां नहीं।